ଆଧ୍ୟାତ୍ମିକ ବିନା ମଣିଷର ସ୍ଥିତି ଅସମ୍ଭବ। ଏହାକୁ ପ୍ରସାରଣ ଏବଂ ସମ୍ପ୍ରସାରଣ ପାଇଁ ଟିକାବାଲିରେ ପହଞ୍ଚିଛନ୍ତି, ଟିକାବାଲି ମାଟିରେ ପହଞ୍ଚିଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଓଡ଼ିଶାର ପୁରପଲ୍ଲୀରେ ପାରିବାରିକ ସମସ୍ୟା ଏବଂ ମନର ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଏକ ସମର୍ପଣ ବ୍ୟକ୍ତିତ୍ୱଟିଏ। ଆଜି କଥା ହେବା, ଆମେ ଟିକାବାଲି ମାଟିରୁ ଏହି ଖବର ପ୍ରସାରଣ କରୁଛୁ। ବାସ୍ତବିକ ଆମେ କିଛି ଶବ୍ଦ ଏବଂ ପଦକୁ ନେଇ ଆଲୋଚନା କରିବା, ସମୟ ସୀମିତ ଥିବା ହେତୁ। ବିଶେଷତଃ ଆଧ୍ୟାତ୍ମିକ, ଆଧ୍ୟାତ୍ମିକତା, ଆଧ୍ୟାତ୍ମିକବାଦୀ ଏବଂ ଆଧ୍ୟାତ୍ମିକ ଉପରେ ଗବେଷଣା ଏବଂ ଏହାର ପ୍ରଭାବ କିପରି ମଣିଷ ମନରେ ରହିବ, ତା ଉପରେ ଆଲୋଚନା କରିବା। ଗୁରୁଜୀଙ୍କୁ ପ୍ରଥମେ ନମସ୍କାର। ନମସ୍ତେ। ସାର୍, ଆମେ ଦେଖୁ ବେଳେବେଳେ ଯେତେବେଳେ ଆଧ୍ୟାତ୍ମିକର ପତନ ଘଟେ, ଅନେକ ବିପର୍ଯ୍ୟୟ ଦେଖା ଦେଇଥାଏ। ବାସ୍ତବିକ ଆଧ୍ୟାତ୍ମିକତା କହିଲେ କ'ଣ, ଆମେ ଟିକେ ଆପଣଙ୍କ ଠାରୁ ଶୁଣିବାକୁ ଚାହୁଁଛୁ ସାର୍। ଭଲରେ ବୁଝନ୍ତୁ, ଆଧ୍ୟାତ୍ମିକତା କହିଲେ ଆତ୍ମାନମ ଅଧିକୃତ୍ୟ ବର୍ତ୍ତତେ ଇତି। ଆତ୍ମା ସମ୍ପର୍କରେ ଯଥାର୍ଥ ଜ୍ଞାନ ଅର୍ଜନ କରି ସମାଜର କଲ୍ୟାଣ କରିବାକୁ ଆଧ୍ୟାତ୍ମିକତା କୁହାଯାଏ। ସାର୍, ପରବର୍ତ୍ତୀ ଶବ୍ଦ ରହୁଛି ଆଧ୍ୟାତ୍ମିକବାଦୀର ବିକାଶ ପାଇଁ ଆମର କ'ଣ କ'ଣ ଉପକରଣ ଆବଶ୍ୟକ? ଦେଖନ୍ତୁ, ଆଧ୍ୟାତ୍ମିକତା ହେଉଛି ଆତ୍ମା ସମ୍ବନ୍ଧରେ ଜ୍ଞାନକୁ ଅର୍ଜନ କରିବା। ମୋତେ ଯେଉଁ କଥା ଶୁଣିଲେ କଷ୍ଟ ଲାଗେ, ମୁଁ ସେଭଳି କଥା ଅନ୍ୟକୁ କହିବି ନାହିଁ। ମୋତେ ଯେଉଁ କଥା ଶୁଣିଲେ ଭଲ ଲାଗେ, ମୁଁ ଅନ୍ୟକୁ ସେଇଭଳି କହିବି। ମୋତେ ଯଦି କେହି ଖାଇବାକୁ ଦିଏ, ମୋତେ ଯେମିତି ଭଲ ଲାଗୁଛି, ମୁଁ ସେମିତି କୌଣସି ଲୋକଙ୍କୁ, ଗରିବ ଦୀନ ଦରିଦ୍ରଙ୍କୁ ଦେଲେ ତାକୁ ମଧ୍ୟ ଭଲ ଲାଗିବ। ଅର୍ଥ ନିଜକୁ ଯାହା ଭଲ ଲାଗେ ତାହା ଅନ୍ୟକୁ ଦେବା ହେଉଛି ଆଧ୍ୟାତ୍ମିକତା। ନିଜକୁ ଯାହା କଷ୍ଟ ଲାଗେ ତାହା କାହାକୁ ନ ଦେବା ମଧ୍ୟ ହେଉଛି ଆଧ୍ୟାତ୍ମିକତା। ସାର୍, ଆଧ୍ୟାତ୍ମିକ ବାଦ ମାନେ କ'ଣ ଆପଣଙ୍କର ସଂକ୍ଷେପ? ଆଧ୍ୟାତ୍ମିକ ବାଦ ମାନେ ହେଉଛି ଯେଉଁମାନେ ସମାଜରେ ଈଶ୍ୱର, ଧର୍ମ, ଆତ୍ମା, ପ୍ରକୃତି ଏବଂ ସମାଜ କଲ୍ୟାଣ ଜିନିଷକୁ ନିଜ ଜୀବନର ବ୍ରତ କରିଥାନ୍ତି, ସେଇମାନେ ଆଧ୍ୟାତ୍ମିକବାଦୀ। ଆଚ୍ଛା ସାର୍। ସାର୍, ବର୍ତ୍ତମାନ ଆମେ ଦେଖୁଛୁ ବିଶେଷତଃ ଶିକ୍ଷା ସ୍ତରରେ ଯେଉଁ ଆମର ଆଧ୍ୟାତ୍ମିକତା ସହିତ ଯେଉଁ ଭୌତିକ ଶିକ୍ଷା ବର୍ତ୍ତମାନ ଯେଉଁ ପ୍ରୟୋଗ ହେଉଛି, ବିଶେଷତଃ ଆଧ୍ୟାତ୍ମିକତାର ଯେଉଁ ପତନ ଏବଂ ଭୌତିକତାର ବିକାଶ ଯୋଗୁଁ ଆମ ଶିକ୍ଷା ପଦ୍ଧତିରେ କିଛି ସାର୍ ଜଟିଳତା ଦେଖାଦେଉଛି ବୋଲି ଆପଣଙ୍କ ସାର୍ କିଛି ଅନୁଭବ ରହିଛି କି ସାର୍? ବର୍ତ୍ତମାନ ସମାଜରେ ଆପଣ ପ୍ରତ୍ୟେକ ଅଭିଭାବକମାନେ ନିଜର ଛୁଆକୁ ବଡ଼ ମଣିଷ କରିବାକୁ ଚାହାନ୍ତି ନା ଭଲ ମଣିଷ କରିବାକୁ ଚାହାନ୍ତି? ଦେଖନ୍ତୁ, ସମସ୍ତେ ବଡ଼ ମଣିଷ କରିବାକୁ ଚାହାନ୍ତି। ଇଞ୍ଜିନିୟର ଡାକ୍ତର କରିକି ବଡ଼ ମଣିଷ, ପଇସା ରୋଜଗାର କରିବାକୁ ଚାହାନ୍ତି। ଇଞ୍ଜିନିୟର ଡାକ୍ତର ମାନେ ଯେତେବେଳେ ହେବେ, ସେମାନେ ଆମ ପାଖରେ ରହିବେ ନା ଦୂରକୁ ଯିବେ? ତେଣୁ ଦୂରକୁ ଗଲେ ସେମାନେ ବାପା ମାଆଙ୍କ ସମ୍ପର୍କ ରହିବ ନାହିଁ। ଆପଣ ଯଦି ଭଲ ମଣିଷ ତିଆରି କରିଥିବେ, ସେମାନେ ବାପା ମାଆଙ୍କ ପାଇଁ ଦରକାର ପଡ଼ିଲେ କମ୍ ଅର୍ଥ ରୋଜଗାର ହେଲେ ବି ସୁଦ୍ଧା ବାପା ମାଆଙ୍କ ପାଖରେ ରହି ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ସେବା କରିବାକୁ ମଧ୍ୟ ଚାଲିବେ। ଆଜିକାଲି ସ୍କୁଲ ମାନଙ୍କରେ ଏ ଶିକ୍ଷା ଦିଆଯାଉ ନାହିଁ। ବର୍ତ୍ତମାନ ତମେ ପଇସା ଦିଅ ଏବଂ ଭଲ ପାଠ ନିଅ। ବର୍ତ୍ତମାନ ବିଦ୍ୟାର ବିକ୍ରୟ ହେଉଛି, ବିଦ୍ୟାର ଦାନ ନାହିଁ। ଆଗରୁ ବିଦ୍ୟାଟା ଦାନ କରାଯାଉଥିଲା, ବର୍ତ୍ତମାନ ବିଦ୍ୟା ବିକ୍ରୟ କରାଯାଉଛି। ଆଗରୁ ସ୍ୱାସ୍ଥ୍ୟ ସେବା କରାଯାଉଥିଲା, ବର୍ତ୍ତମାନ ସ୍ୱାସ୍ଥ୍ୟ ବିକ୍ରି କରାଯାଉଛି। ସାର୍, ଟିକେ ମୁଁ ଅଟକେଇବି ଆପଣଙ୍କୁ। ମାନେ ଶିକ୍ଷା ଭିତରୁ ଆମେ ବିଦ୍ୟା କେମିତି ଆହରଣ କରିବା, ଷ୍ଟୁଡେଣ୍ଟମାନଙ୍କ ଭିତରେ, ଛାତ୍ରଛାତ୍ରୀମାନଙ୍କ ଭିତରେ ତା କେମିତି ପ୍ରୟୋଗ ହୋଇପାରିବ? ଯେତେବେଳେ ଆମେ ବହି ପଢ଼ୁଛୁ, ବହି ପଢ଼ିବା ସହିତ ବିଦ୍ୟା ଆହରଣ ଆମେ କେମିତି କରିପାରିବା, ଭୌତିକ ସହିତ ଅନୈତିକ? ଦେଖନ୍ତୁ, ବହି ପଢ଼ିବା, ଖାତାରେ ଲେଖିବା, ଏହା ଆମକୁ ପ୍ରଥମ ଶ୍ରେଣୀ ନମ୍ବର ଦେଇପାରେ, ମାର୍କ ଦେଇପାରେ। କିନ୍ତୁ ପାଠ ପଢ଼ିବା ପରେ ଆମକୁ ସବୁଦିନେ ଯଦି କୌଣସି ଗୁରୁଜନ ଲୋକ ଆମକୁ ନୀତି, ଆଦର୍ଶ ଏବଂ ଶୃଙ୍ଖଳା, ସଂଯମତା ଶିଖାଏ, ତାହେଲେ ଆମକୁ ଦୁନିଆରେ କେହି ରିମାର୍କ ଦେବେନି। ମାର୍କ ବେଶୀ ପାଇବେ କି ମଣିଷଙ୍କର ରିମାର୍କ ବେଶୀ ପାଇବି, ସେଇଟାକୁ ମୋତେ ବିଚାର କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ଆମେ ଶୁଣିପାରୁଛୁ ଯେ ବାସ୍ତବିକ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ଏ କଥା ନିହାତି ଭାବରେ ଆବଶ୍ୟକ ରହୁଛି। ସାର୍, ଆମେ ବର୍ତ୍ତମାନ ଜାଣିବାକୁ ଚାହୁଁଛୁ କେବେଠୁ ଆପଣ ବର୍ତ୍ତମାନ ଟିକାବାଲି ଆସିଲେଣି ଆଉ କେବେ କେତେ ଦିନ ପର୍ଯ୍ୟନ୍ତ ପ୍ରବଚନ ଜାରି ହେବ, ସେ ବିଷୟରେ କ'ଣ ରଖିବେ ମୋତେ ଟିକେ? ନାଇଁ, ଗତକାଲି ପ୍ରବଚନ ସରିଛି। ଆଜି ଗୋଟିଏ ଦିନ ମୋର ପ୍ରବଚନ ଅଛି। ପ୍ରବଚନ ସମାପ୍ତି ପରେ ମୁଁ ଅନ୍ୟ କାର୍ଯ୍ୟକ୍ରମକୁ ଯିବି। ମୋର ଅନୁରୋଧ, ପ୍ରବଚନ ପାଇଁ ଆସିଛି ସେଇଟା ବଡ଼ କଥା ନୁହେଁ। ଆସିଛି, କିଛି ଲୋକଙ୍କ ସହିତ ମିଶୁଛି, ଏଇଟା ମୋ ପାଇଁ ବଡ଼ କଥା। ସାର୍, ଆମେ ଦେଖୁ ବେଳେବେଳେ ପୌରାଣିକ ଏବଂ କିଛି କଥାବସ୍ତୁକୁ ଯେତେବେଳେ ମନସ୍ତାତ୍ତ୍ୱିକକୁ ନେଇ ଆପଣ ବିଶ୍ଳେଷଣ କରୁଛନ୍ତି ବା ପ୍ରବଚନ ଦେଉଛନ୍ତି, କିଛି ମନରେ ଅନେକ ଯେଉଁ ଶୁଭ ପରିସର ପ୍ରଭାବ କରୁଛନ୍ତି, ସେଥି ଭିତରେ ଅନୁଚିନ୍ତା ଏବଂ ଚିନ୍ତାକୁ ନେଇ ଆପଣଙ୍କର ଯେଉଁ ରହିଛି ତ୍ୟାଗ ଏବଂ ଭାବନା, ବିଶେଷତଃ ଏ ଯେଉଁ ପ୍ରବଚକ ଯେଉଁମାନେ ଶୁଣୁଛନ୍ତି ବା ଆମେ ଯେଉଁ ବର୍ତ୍ତମାନ ଶୁଣିଲୁ, ଆମ ମନରେ ଯେଉଁ ସକାରାତ୍ମକ ଭାବକୁ ଅଧିକ ସକ୍ରିୟ ରଖିବା ପାଇଁ, ଜାରି ରଖିବା ପାଇଁ କ'ଣ ଆମେ କରିବାକୁ ପଡ଼ିବ, ସେ ବିଷୟରେ କ'ଣ ଟିକେ କହିବେ? ପ୍ରଥମ କଥା ହେଉଛି କିଛି ମହାତ୍ମା ମହାପୁରୁଷମାନଙ୍କର ଜୀବନୀକୁ ଅନୁଧ୍ୟାନ କରନ୍ତୁ। ବେଦ, ଉପନିଷଦ, ଦର୍ଶନ ଗ୍ରନ୍ଥ, ରାମାୟଣ, ମହାଭାରତ, ଗୀତା, ଏଇଭଳି କିଛି ଶାସ୍ତ୍ରକୁ ସବୁଦିନ ଅଧ୍ୟୟନ କରନ୍ତୁ। ଏବଂ ସେଇ ଅନୁସାରେ ଜୀବନକୁ ଗଠନ କରନ୍ତୁ, ସେଇ ଅନୁସାରେ ଜୀବନକୁ ନିଅନ୍ତୁ। ଦେଖିବେ, ସବୁଦିନେ ଆପଣ ଖାଉଛନ୍ତି ବୋଲି ଶରୀର ସୁସ୍ଥ ରହୁଛି, ସବୁଦିନେ ବସ୍ତ୍ର ପିନ୍ଧୁଛନ୍ତି ବୋଲି ଲଜ୍ଜା ନିବାରଣ ହେଉଛି, ସବୁଦିନେ ଆପଣ କୌଣସି ଧାର୍ମିକ ଗ୍ରନ୍ଥ, ଧାର୍ମିକ ବିଚାର ଗ୍ରହଣ କଲେ ଆପଣଙ୍କର ମନ ଭଲ ରହିବ ଓ ଆପଣ ସର୍ବଦା ଭଲ ରହିବେ। ସାର୍, ଶେଷ ପ୍ରଶ୍ନ। ବଡ଼ ଆଉ ବଡ଼ପଣ, ଏ ଯେଉଁ ଦୁଇଟା ଶବ୍ଦ ଭିତରେ ଟିକେ କିଛି ରହିଥିବା ସୂକ୍ଷ୍ମ ପାର୍ଥକ୍ୟକୁ ଟିକେ ଆଲୋଚନା କରିବେ, ଯାହାକି ଆମର ଭାଇ ଭଉଣୀମାନେ ଶୁଣିବାକୁ ସୁଯୋଗ ପାଇବେ। ବଡ଼ ହେବା ପାଇଁ ଗୁରୁଜନମାନଙ୍କର ଆଶୀର୍ବାଦ ଦରକାର, ବଡ଼ପଣ ଦେଖାଇବା ପାଇଁ ଅହଙ୍କାର ଦରକାର। ତେଣୁ ଅହଙ୍କାରକୁ ଛାଡ଼ି ଗୁରୁଜନମାନଙ୍କ ମାର୍ଗରେ ଯାଏ, ସେ ସବୁଦିନେ ବଡ଼ ହେଇକି ଥାଏ, କେବେ ତା ଜୀବନରେ ସେ ଛୋଟ ହୁଏ ନାହିଁ। ଶୁଣିପାରିଲେ ସଂକ୍ଷେପରେ ଗୁରୁଜୀଙ୍କର ଏଇ ଯେଉଁ ଆଧ୍ୟାତ୍ମିକ କଥା, ଯାହା ଅନେକ ପରିବର୍ତ୍ତନ କରିବ ମନକୁ। ଆମେ ଆଜି ପହଞ୍ଚିଥିଲୁ ଟିକାବାଲିର ଏହି ଜାଗାରେ ଯେଉଁଠି ଗୁରୁଜୀ ରହୁଥିଲେ। ଆମେ ଦେଖିଲୁ କିଛି ପ୍ରତିକ୍ରିୟା ନେବା। ବର୍ତ୍ତମାନ ଗୁରୁଜୀଙ୍କର ଯେଉଁ ଶୁଣିଲେ କିଛି କଥା, କ'ଣ ରହିଛି ତାଙ୍କର ଆବେଗ? ସାର୍, କ'ଣ କହିବେ? 10 ମିନିଟ୍ ଧରି ଗୁରୁଜୀଙ୍କର କିଛି ନୈତିକତା ଏବଂ ସାର୍ଥକତାକୁ ଆପଣ ଦେଖିପାରିଲେ, କ'ଣ ରଖିବେ ପ୍ରତିକ୍ରିୟା? ଗୁରୁଜୀ ତ ପୁରପଲ୍ଲୀରେ ସୁପରିଚିତ ଜଣେ। ମୋ ବିଚାରରେ ଆମ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ। ଭଗବାନ ଆମକୁ ଏଇ ଆଶୀର୍ବାଦ ଦେଇଛନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବିନମ୍ର ନିବେଦନ କରୁଛି, ଗୁରୁଜୀ ଏଇଭଳି ଭାବରେ ସୁସ୍ଥ ରହି, ସୁସ୍ଥ ଥାଆନ୍ତୁ, ଏଇଭଳି ଅମୃତବାଣୀ ଆମକୁ ଶୁଣେଇକି ଆମର ଜୀବନକୁ ଉଜ୍ଜୀବିତ କରିଚାଲିଥାନ୍ତୁ। ଆଉ ଗୁରୁଜୀ କହୁଥିଲେ ଯେ ସତ୍ସଙ୍ଗ ଏବଂ ପରିବାରକୁ ଅତିଥି ଡାକିବା ଅତି ଶୁଭ କାର୍ଯ୍ୟକ୍ରମ। କ'ଣ ଆଜିର ଯେଉଁ କାର୍ଯ୍ୟକ୍ରମ 10 ମିନିଟ୍ ଧରି ଆଲୋଚନା ହେଲା, କ'ଣ ଶିଖିପାରିଲେ ଆପଣ? କିଛି ତ ଶିଖିଥିବେ ନା? ଯେହେତୁ କିଛି ଗୋଟେ ଜାଣିପାରିଲେ ନା? ଆଶା ରଖୁଛୁ, ଓଡ଼ିଶାର ପୁରପଲ୍ଲୀରେ ଏପରି ସତ୍ସଙ୍ଗ ଏବଂ ସାଧୁ କଥା ପ୍ରସାରଣ ହେଉ। ଗୁରୁଜୀଙ୍କର ଆଜି ଯେଉଁ ଟିକାବାଲି ମାଟିରେ ପହଞ୍ଚିଛନ୍ତି, ଆମେ ମିଡ଼ିଆ ତରଫରୁ ଏହାକୁ ଏକ୍ସଟେନସନ୍ କରିବୁ। ନିଶ୍ଚିତ ଭାବରେ ଏକ ସୁନ୍ଦର କାର୍ଯ୍ୟକ୍ରମ। ଆମେ ଦେଖୁଥିଲୁ, ଯେତେବେଳେ ଟେଲିଭିଜନ ସମ୍ପ୍ରସାରଣ ହୁଏ, ସର୍ବେ ଭବନ୍ତୁ କାର୍ଯ୍ୟକ୍ରମରେ ସାର୍ ଆସନ୍ତି ଆଉ ଅନେକ ସୁନ୍ଦର କଥା ବି କୁହନ୍ତି। ଆମେ ତାଙ୍କର ବି ଅଧିକ କାର୍ଯ୍ୟକ୍ରମ ଦେଖୁ। ଆଜି ଆମେ ସିଧାସଳଖ ସାର୍ଙ୍କ ସହ କଥା ହେଲୁ ଯେ ଗୋଟେ ସୁନ୍ଦର କଥା କହିଲେ, ଚାରୋଟି ଶବ୍ଦର ବିଶ୍ଳେଷଣ, ଆଧ୍ୟାତ୍ମିକ, ଆଧ୍ୟାତ୍ମିକତା, ଆଧ୍ୟାତ୍ମିକବାଦୀ ଏବଂ ଆଧ୍ୟାତ୍ମିକ ପରିସର ବୃଦ୍ଧି କରିବା ପାଇଁ ତାଙ୍କର ଚିନ୍ତନ ପ୍ରକ୍ରିୟା ଅତି ସୁନ୍ଦର ରହିଛି। ଧନ୍ୟବାଦ sir. Spiritual content gives lots of information, particular this site. So let's watch this program made by Scape Foundation. Thanks for watching.